ଜଣେ ପୁଅ ଅଫିସରେ କାମ କରୁଥିଲା। ହଠାତ୍ ତା ଆକାଉଣ୍ଟରେ ସ୍ୟାଲେରୀ ଆସିଗଲା, କିନ୍ତୁ ତା ମୁହଁରେ କୌଣସି ଖୁସିର ଝଲକ ନଥିଲା। ସେ ତୁରନ୍ତ ମୋବାଇଲରେ କାଲକୁଲେଟର ଖୋଲିଲା ଆଉ ସାଲେରୀ ଟଙ୍କାରୁ ଏକ ପରେ ଏକ ବିୟୋଗ କରିବାରେ ଲାଗିଲା। ତାର ଘର ଭଡ଼ା, ବିଦ୍ୟୁତ ବିଲ୍, ଗ୍ୟାସ୍ ବିଲ୍, ଘରକୁ ପଠାଇବାର ଟଙ୍କା ଏବଂ ଶେଷରେ ଋଣର କିସ୍ତି। ତା ଆଖିରେ ଖୁସି ନଥିଲା, କେବଳ ଚିନ୍ତା ଭରି ରହିଥିଲା। ମିଡିଲ କ୍ଲାସ୍ ପୁଅମାନଙ୍କ ପାଖକୁ ସ୍ୟାଲେରୀ ଆସେ ନାହିଁ, ଆସୁଛି କେବଳ ଦାୟିତ୍ୱ। ପୁରା ମାସ ମାସ ଧରି ସେ କେବଳ ହିସାବ କରି ଚାଲେ, ହିସାବ ବଞ୍ଚିବାର। ଏହା ହେଉଛି ଅନେକ ପୁଅମାନଙ୍କର ପ୍ରକୃତ କାହାଣୀ। ପୁଅମାନେ ହସନ୍ତି ନାହିଁ, କେବଳ ଗଣନ୍ତି, ଏସବୁ ପରେ ଆଉ କେତେ ବଳକା ରହିବ। ଗୋଟେ ପୁଅର କଷ୍ଟକୁ ବୁଝିବାକୁ କେହି ନଥାନ୍ତି। ମୋ କଥା ଗୁଡ଼ିକ ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ ଲାଇକ୍ କରିଦିଅନ୍ତୁ ବନ୍ଧୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।